ମା, ଆମେ ଘରେ ବାହାରେ ଏତେ ଗୁପଚୁପ ଖାଇଲେ ପେଟ ପୁରିଲାନି, ଏତେ ପଇସା ଖାଇଲେ। ଘରେ ଟିକେ ଗୁପଚୁପ ବନେଇଲେ ହବ ନା? ବନଉନ ଘରେ। ମାମା, ବନେଇବ ନା? ମାମା, ବନେଇବ ହଉ। ନା? ହଉ ମାମା, ଠିକ ଅଛି, ମୁଁ ତମ ପାଇଁ ଆଜି ଗୁପଚୁପ ବନେଇଦେବି। ଚାଲ ମୁଁ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ବନେଇବା ଗୁପଚୁପ୍। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ବାଟିରେ କିଛି ତେନ୍ତୁଳି, ତା ସହିତ ପାଣିରେ ଭିଜିକି ତାକୁ ରଖିଦେଇଛି। ଏଠି କିଛି ସବୁ ମସଲା ନେଇଛି, ଦେଖି ନିଅନ୍ତୁ। ଏଠି ଚାଟ୍ ମସଲା, ଜିରା ପାଉଡ଼ର, ଲଙ୍କା, ଲୁଣ ଆଉ ଲେମ୍ବୁ। ଏଠି ଜେନାବୁ ଆଣିଥିଲେ ଗୁପଚୁପ୍ ଛାଣିବା ପାଇଁ, ତ ମୁଁ ସେଇଟାକୁ ଏବେ ଆଜି ଛାଣିବି। ତାଙ୍କର ବହୁତ ଦିନ ଡିମାଣ୍ଡ ଥିଲା, ତ ଫାଇନାଲି ଆଜି ସେଇଟା ପୂରଣ ହେବ। ଦେଖନ୍ତୁ, ଏଠି ସବୁ ତ ମସଲା ମୁଁ ରେଡ଼ି କରିଦେଇଛି। ଆଉ କିଛି ଆଳୁ, ବୁଟ ଜାଗାରେ ମୁଁ ଏଡ଼୍ କରିଛି ମଟର, ସିଝା ମଟର, ଆଉ କିଛି କଟା ପିଆଜ ଆଉ ଦୁଇଟି ଲଙ୍କାକୁ ମୁଁ ଛେଚି କରି ନେଇଯାଇଛି ଟିକେ ରାଗ ପାଇଁ। ଛୋଟ ପିଲାମାନେ ଖାଇବେ, ସେଥିପାଇଁ ବେଶୀ ଲଙ୍କା ମୁଁ ଦେଇନାହିଁ। ଆପଣ ଚାହିଁଲେ ବି ଅଧିକ ଲଙ୍କା ନେଇପାରିବେ। ଦେଖନ୍ତୁ, ଏଠି ସବୁ ମୋ ମସଲା ରେଡ଼ି ହେଇଛି। ମୁଁ ଏବେ ଖଟା ପାଣି ରେଡ଼ି କରିବି। ଦେଖନ୍ତୁ, ଖଟାକୁ ମୁଁ ଭଲ ଭାବରେ ଚକଟି ଦେଲି। ଚକଟିକି ତାକୁ ପାଣି ବାହାର କରିନେଲି। ତା ସହିତ କିଛି ପାଣିକୁ ଏଡ଼୍ କଲି। ରଖିଥିବା ମସଲାକୁ ସବୁ ମୁଁ ସେଇ ଖଟା ପାଣିରେ ପକାଇଦେଲି। ତା ସହିତ ଫାଳେ ଲେମ୍ବୁ ଚିପୁଡ଼ି ଦେଲି ଆଉ ଟିକେ ଟେଷ୍ଟି ହେବା ପାଇଁ। ଦେଖନ୍ତୁ, ଆଉ କଞ୍ଚା ଲଙ୍କା ଛେଚିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଏଡ଼୍ କରିଦେଲି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏବେ ସିଝା ଆଳୁ, ମଟର, କଟା ପିଆଜ ଆଉ ସବୁ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ନେଇ ଚକଟା କରିଦେଲି। ଏବେ ନେଇଗଲି କରେଇ, ଦେଇଦେଲି ତେଲ। ତାପରେ ଜେନାବୁ ଆଣିଥିବା ଗୁପଚୁପକୁ ମୁଁ ତାକୁ ଛାଣିଦେଲି। ଦେଖନ୍ତୁ, କେତେ ବଡ଼ ବଡ଼ ଫୁଲୁଛି। ମୋତେ ତ ଦେଖିକି ବହୁତ ବଢ଼ିଆ ଲାଗୁଛି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ସାରା ହେଇଗଲା। ଆପଣ ବି ଚାହିଁଲେ ଏମିତି ବନେଇ ପାରିବେ। ଆଜି ମୋ ଝିଅର ବି ଡିମାଣ୍ଡ ଥିଲା ଯେ ମାମା, ଗୁପଚୁପ୍ ବନାଅ। ଆଉ ସେଥିପାଇଁ ମୁଁ ଆଜି ଗୁପଚୁପ୍ ବନେଇଲି। ଝିଅ ବି କହିଲା, ମାମା, ମୋତେ ଗୋଟେ ଗୁପଚୁପ୍ ଦିଅ, ମୁଁ ଆଗେ ଖାଇବି। ତାକୁ ଦେଲି ଏବଂ ସେ ଖାଇଲା ମଧ୍ୟ। ଆମ ଗୁପଚୁପ୍ କେମିତି ଦେଖାଯାଉଛି! ଆଉ ଆପଣମାନେ ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ହେବ। ଆଜି ପାଇଁ ଭିଡ଼ିଓଟି ଏଇଠି ରହିଲି।